ବ୍ରହ୍ମପୁର ବିମାନବନ୍ଦର ସ୍ଥାପନ ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ପକ୍ଷରୁ ଆଜି ବ୍ରହ୍ମପୁର ଆଙ୍କୁଲି ଛକଠାରୁ ସପ୍ତମ ପଥପ୍ରାନ୍ତ ସଭା ଏବଂ ପୋଷ୍ଟକାର୍ଡ ବ୍ୟାନରରେ ଦସ୍ତଖତ ଆନ୍ଦୋଳନ ଅନୁଷ୍ଠିତ ହୋଇଯାଇଛି। ବ୍ରହ୍ମପୁରଠାରେ ବିମାନବନ୍ଦର ସ୍ଥାପନ ନେଇ ଜିଲ୍ଲାର ବିଭିନ୍ନ ସ୍ଥାନ ପ୍ରସ୍ତାବ ଆକାରରେ ଆସୁଥିଲେ ବି ରାଜ୍ୟ ସରକାର ନିଜ ଆଡୁ କୌଣସି ଚୂଡ଼ାନ୍ତ ନିଷ୍ପତ୍ତି ନେଇ କେନ୍ଦ୍ର ସରକାରଙ୍କଠାରେ ପ୍ରସ୍ତାବ ଆକାରରେ ରଖିନାହିଁ, ଯାହାଦ୍ୱାରା ଗଞ୍ଜାମ ଜିଲ୍ଲାରେ ଏହାର ନକାରାତ୍ମକ ପ୍ରତିକ୍ରିୟା ସୃଷ୍ଟି ହେଉଛି। ଅନେକ ଦିନରୁ ବିମାନବନ୍ଦର ସ୍ଥାପନ ନେଇ ଏକ ଆଶା ସଞ୍ଚାର ହୋଇଥିବା ବେଳେ ଜିଲ୍ଲା ପ୍ରତି ରାଜ୍ୟ ସରକାରଙ୍କର ଚରମ ଅବହେଳା ଲୋକମାନଙ୍କ ମନରେ ନରେଶ ହେବ ସୃଷ୍ଟି କରିଛି। ଆଜିର ପଥପ୍ରାନ୍ତ ସଭାରେ ମିଳିତ କାର୍ଯ୍ୟାନୁଷ୍ଠାନ କମିଟିର ଆବାହକ ରାଜେନ୍ଦ୍ର ପଣ୍ଡା, ଆବାହକ ଅବନିର୍ଗୟା, ଏସ୍ ପ୍ରକାଶ ଚନ୍ଦ୍ର ପାତ୍ର, ଗଗନ ଚନ୍ଦ୍ର ମଲ୍ଲିକ, ଏସ୍ କେଶବ ଲିଙ୍ଗମ, ଡକ୍ଟର ଡମ୍ବୁରଧର ସାହୁ, ଡକ୍ଟର ଶିବପ୍ରସାଦ ମିଶ୍ର, ଶ୍ୟାମସୁନ୍ଦର ଖେଡ଼ଙ୍ଗା, ବିଶ୍ୱଦେବ, ସୁଷମା ପଣ୍ଡା ପ୍ରମୁଖ ଅଂଶଗ୍ରହଣ କରିଥିଲେ। ବ୍ରହ୍ମପୁର କାଳୀପ୍ରସାଦ ରିପୋର୍ଟ ସାଇ ସତ୍ୟ। ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ, ଆଜି ପରିବେଶର ରକ୍ଷକ ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମତ୍ରିମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।